ଆଜି ଆମେ ଶିଖିବା ବିଜଗାଣିତ ପରିପ୍ରକାଶର ବିଭାଜନ ଯେଉଁଥିରେ ଆମେ ଏକ ପଦୀର ଅନ୍ୟ ଏକପଦୀ ସହ ବିଭାଜନ କରିବା ଶିଖିବା ଯଦି ବିଜ ଗାଣିତ ପରିପ୍ରକାଶ ବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ରେ ଏକ ବା ଏକାଧିକ ପଦ ଥାଏ ଯାହାର ସହଗ କୋଏଫିସିଏଣ୍ଟ ଶୂନ୍ୟ ହୋଇନଥିବ ଏବଂ ଯାହାର ଚଳରାଶିର ଘାତ ଅଣରୁୁଣାତ୍ମକ ପୂର୍ଣ୍ଣସଂଖ୍ୟା ବା ନନ୍ ନେଗେଟିଭ୍ ଇଣ୍ଟିଜର୍ হয়ে তে এই পরিপ্রকাশক বহুপদ বা পলিনোমি কুয়া যায় যেমি সবু বহুপদ অটেন যদি কৌশল পরিপ্রকাশে কবল গোটিয়ে পদ রয়েছে তবে এখন আমি একপদী বা মনোমিআল দুই পদ বা পরিপ্রকাশক দ্বিপদী বা বাইনোমি কুহায় তিন পদ বা পরিপ্রকাশক ত্রিপদী বা ট্রাইনোমি যায়। এবং এইপরি ଅନ୍ୟ କେତେକ ସ୍ଥିତିରେ ଆମକୁ କୌଣସି ଏକପଦୀକୁ ଅନ୍ୟ ଏକପଦୀ ସହ ବିଭାଜନ କରିବାକୁ ପଡ଼ିଥାଏ ଏହାକୁ କିପରି ବିଭାଜିତ କରାଯାଏ ଏହା ବୁଝିବା ପାଇଁ ଚାଲ ଏକ ରୋଚକ ଉଦାହରଣ ଦେଖିବା ଆମକୁ ପନ୍ଦର ଏକ୍ସର ଘନ ହରଣ ଦଶ ଏକ୍ସର ବର୍ଗର ପରିଣାମ ଜାଣିବାକୁ ହେବ ଏହାକୁ ଆମେ ଏହିପରି ଲେଖିପାରିବା ଏବେ ଆମେ ଲବ ଓ ହର ଉଭୟଙ୍କୁ ଉତ୍ପାଦୀକରଣ ରୂପରେ ଲେଖିବା ଏଠାରେ ଆମେ ପନ୍ଦର ଏକ୍ସର ଘନକୁ ଏହିପରି ଏବଂ ଦଶ ଏକ୍ସର ବର୍ଗକୁ ଏହିପରି ଲେଖିବା ଏଠାରେ ପାଞ୍ଚ ଗୁଣଣ ଏକ୍ସ ଗୁଣଣ ଏକ୍ସ ଲବ ଓ ହରରେ ସାଧାରଣ ଅଟେ ସେଥିପାଇଁ ଆମେ ଏହାକୁ ଲବ ଏବଂ ହର ଉଭୟରେ କାଟିବା ଏହି ପଦ୍ଧତିକୁ ଆମେ ଅପସାରଣ ବା କ୍ୟାନସେଲେସନ୍ ପଦ୍ଧତି ବୋଲି କହିଥାଉ ଏଥିରେ ଆମକୁ ପନ୍ଦର ଏକ୍ସର ଘନ ହରଣ ଦଶ ଏକ୍ସର ବର୍ଗର ପରିଣାମ ପ୍ରାପ୍ତ ହେବ বিভক্ত দুই চাল চল আজ উদাহরণ নেব কু বিরত করে তমে মানে একইশ একসর ঘন ওয়াইর বর্গ জেড কু সাত একর ঘন জেড দ্বারা ভাগ করা এবং পরিণাম জ্ঞাত কর্স রন ওয়াইর বর্গ জেড কু উৎপাদরণ রূপে এইপরি ତଥା ସାତ ଏକ୍ସର ଘନ ଜେଡ୍କୁ ଉତ୍ପାଦୀକରଣ ରୂପରେ ଏହିପରି ଲେଖିପାରିବା ଲବ ଏବଂ ହରର ସାଧାରଣ ଉତ୍ପାଦକୁ କାଟିବା ଦ୍ୱାରା ଆମକୁ ବିଭାଜନ ପରିଣାମ ପ୍ରାପ୍ତ ହେବ ତିନ ୱାଇର ବର୍ଗ ଏବେ ତମେ କୌଣସି ଏକପଦୀକୁ ଅନ୍ୟ ଏକପଦୀ ଦ୍ୱାରା ଅବଶ୍ୟ ବିଭାଜିତ କରିପାରିବ ଆଜି ଆମେ ଶିଖିଲେ ବିଜ ଗାଣିତ ପରିପ୍ରକାଶର ବିଭାଜନ ଯେଉଁଥିରେ ଆମେ ଏକ ପଦୀକୁ ଅନ୍ୟ ଏକପଦୀ ସହ ବିଭାଜନ କରିବା ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ବହୁ ପଦକୁ ଏକ ଏକ ପଦୀ ସହ ବିଭାଜନ କରିବା ଶିଖିବା